ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ସୋସିଙ୍ଗ ପଞ୍ଚାୟତ ଜଳମୁଡ଼ି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। 80 ବର୍ଷୀୟ ବୃଦ୍ଧାଙ୍କୁ ମାରି ଖାଇଲା ବାଘ। ବୃଦ୍ଧା ଜଣଙ୍କ ଜଳମୁଡ଼ି ଗାଁର ସନମତି ବାରିକ, ବୟସ 80 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘର ପଛପଟେ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ଏକ ମହାବଳ ବାଘ ଆସି ବୃଦ୍ଧାଙ୍କୁ ଟାଣି ନେଇ ଅଧା ଶରୀରକୁ ଖାଇଦେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଘଟଣାସ୍ଥଳରେ କୋମନା ପୋଲିସ ଓ ଫରେଷ୍ଟ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ନୂଆପଡ଼ାରୁ ନଟ ଆରବଙ୍ଗଙ୍କ ରିପୋର୍ଟ, ଡୁମାନି ଟିଭି। ହଁ, ଇଏ କୋଉଚା ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି, କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା, ଏଇ ସେ ଚା। ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।